ତେବେ ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଟିମ୍ର ତଥା ମେରୁଦଣ୍ଡ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଟି20 ସିରିଜ ଖେଳିବାକୁ ଇଚ୍ଛୁକ ଥିବା ବିସିସିଆଇକୁ ଜଣାଇଛନ୍ତି। ତେବେ 2022 ଟି20 ବିଶ୍ୱକପ୍ ପରେ ଦୁହେଁ କୌଣସି ଟି20 ମ୍ୟାଚ୍ ଖେଳି ନାହାନ୍ତି। ତେବେ ଆଫଗାନିସ୍ତାନ ବିପକ୍ଷ 3ଟି ଟି20 ମ୍ୟାଚ୍ ଏବଂ ଇଂଲଣ୍ଡ ବିପକ୍ଷ ପ୍ରଥମ 2ଟି ଟେଷ୍ଟ ପାଇଁ ଦଳ ଚୟନ କରିବାକୁ ଚୟନ କମିଟି ଶୁକ୍ରବାର ଦିନ ବୈଠକ କରିଛନ୍ତି। ତେବେ ଆଫଗାନିସ୍ତାନ ବିପକ୍ଷ ସିରିଜ ଜାନୁଆରୀ 11ରୁ ଆରମ୍ଭ ହେବାକୁ ଥିବା ବେଳେ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଜାନୁଆରୀ 25ରୁ ଆରମ୍ଭ ହେବ। ତେବେ ଚଳିତ ବର୍ଷ ଜୁନ୍ ମାସରେ ହେବାକୁ ଥିବା ବିଶ୍ୱକପ୍ ପୂର୍ବରୁ ଭାରତ ଆଫଗାନିସ୍ତାନ ବିପକ୍ଷ କେବଳ 3ଟି ଟି20 ମ୍ୟାଚ୍ ଖେଳିବ। ତେବେ ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ ଆହତ ସମସ୍ୟା ପାଇଁ ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜ ପାଇଁ ଉପଲବ୍ଧ ହୋଇ ନପାରନ୍ତି। ତେବେ ସେହିପରି ଆଫଗାନିସ୍ତାନ ସିରିଜରୁ ବରିଷ୍ଠ ବୋଲର ତଥା ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କୁ ବିଶ୍ରାମ ଦେଇପାରେ ବିସିସିଆଇ। ତେବେ ଉଭୟ ଦକ୍ଷିଣ ଆଫ୍ରିକା ସିରିଜରେ ଭାରତୀୟ ଦଳ ପାଇଁ ସୁନ୍ଦର ପ୍ରଦର୍ଶନ କରିଥିଲେ। ତେବେ ଆଗକୁ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଉପଲବ୍ଧ ରହିବେ। ବି ରିପୋର୍ଟ ଓଡି କ୍ରିକେଟ ନ୍ୟୁଜ୍।